ଆଜି ମଣିଷ ମରୁ ମରୁ ବଞ୍ଚିଗଲା। ହ୍ୟାଲୋ ହାଇ ନମସ୍କାର, ମୁଁ ଆପଣଙ୍କ ପ୍ରିୟ ବଣ୍ଟି ଆମ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳେ ହେଲା ଛେଳି ଗୋଶ ବାହାର କରି ତାଙ୍କୁ ଗୁହାଳ ସଫା ସୁତର କରି ତାଙ୍କୁ ପୁରେଇ ଦେଲି ପାଣି ଗୁହାଳ ଭିତରେ, କାରଣ ମୋର ଟିକେ ଯିବାର ଅଛି, ମୋର କାମ ଅଛି। ତେଣୁ ମୁଁ ଟିକେ ଶୀଘ୍ର ଯିବାର ଅଛି, ମମିର ମୋର ବାହାରି ଯିବୁ। ତେଣୁ ସବୁ କାମ ସାରିଦେଲି, କାରଣ ଝିଅ ଏକାଠି ରହିବ, ସେ ପାରିବନି ସବୁ କାମ। ତେଣୁ ମୁଁ ଜଲ୍ଦି ଖାଇ ଗାଧୋଇ ପଡ଼ିଲି। ତାପରେ ଗାଧୋଇ ପଡ଼ି ସାରିଲା ପରେ ମାଆ ବି ରେଡ଼ି ହେଇଗଲା। ତାପରେ ଆମେ ଦୁଇ ଜଣ ମିଶିକି ବାହାରି ଗଲୁ ଯିବୁ ବୋଲି। ଯିବା ପୂର୍ବରୁ ଆଗେ ଠାକୁରଙ୍କ ଦର୍ଶନ ଯାହା ବି ହେଲେ କରିବାକୁ ପଡ଼ିବ, ଯେହେତୁ ଘରେ ଠାକୁର ଅଛନ୍ତି। ତାପରେ ବସ୍ ଅପେକ୍ଷା କରିଥିଲୁ, ବସ୍ ବି ପଳେଇ ଆସିଲା। ବସ୍ର ଟିକେଟ୍ ଧଇଲୁ, ପଳେଇ ଆଇଲୁ। ଆସିକି ପହଞ୍ଚି ସାରିଲା ପରେ ଏଠି ଗୋଟେ ଦୁର୍ଗା ମନ୍ଦିର ବି ଥିଲା, ସେଠି ଦର୍ଶନ କଲୁ। ସେଠି ଦର୍ଶନ କରିସାରିଲା ପରେ କଲେଜ କେହି ଆସିନାହାନ୍ତି, କାରଣ ବହୁତ ଶୀଘ୍ର ଆମେ ପଳେଇ ଆସିଥିଲୁ। ବସ୍ ଟାଇମ୍ ଥିଲା ବୋଲି ପଳେଇ ଯାଇଥିଲୁ। ତାପରେ ଆଡ଼ମିସନ୍ ସରିଲା ପରେ ମୁଁ ଆସିକି ମାମୁଁ ଗଲେ, ମାମୁଁ ନେଇକି ଆସିଲେ। ତାପରେ ମାମୁଁ ଆଇଲା କି କାଙ୍ଗାଳି ଦିରେ ଆସିକି ଖାଉଛନ୍ତି, ତ ମୁଁ ବି ଆସି ମୋର ଖାଇଦେଲି। ଖାଇସାରିଲା ପରେ ପୁଣି ପଳେଇଲି ତାର ଦୋକାନ। ତାର ଆସିକି ସନ୍ଧ୍ୟାବେଳେ ହେଲା, ତ ମୁଁ ଠାକୁର ଦର୍ଶନ ହନୁମାନ ଦର୍ଶନ ମୋ ଡେଲି ରୁଟିନ୍ ଭଳିଆ କଲି। ତାର ଘରକୁ ଆସିଲା, ଦେଖିଲା ବେଳକୁ ଆମ ଯେଉଁ ରୁଟି ଅଛି, ମମି ତ ଚିକେନ୍ ତରକାରୀ କରିଛି। ଆଉ ଚିକେନ୍ଟା ପୁରା ବୋବାଲିଆ ହେଇଥିଲା, ଟେଷ୍ଟ ଅଲଗା ପ୍ରକାର ଟେଷ୍ଟ ହେଇଥିଲା। କୁହନା ଭାଇ, ଅଲଗା ପ୍ରକାର ଟେଷ୍ଟ। ଆଉ ଦେଖ, ଏଇ କଙ୍କଡ଼ା ହେଉଛି ଆମ ଝିଅ ଉପରେ କହିଲା ରହୁଛି।